ବିଜେଡ଼ିରେ ସାମିଲ ହେଲେ ଏକାଧିକ ବିଜେପି କର୍ମୀ। ବିଜେଡ଼ିର ନୀତି ଏବଂ ଆଦର୍ଶ ଏବଂ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଏମାନେ ବିଜେପିରେ ସାମିଲ ହୋଇଛନ୍ତି। ବାଣପୁର ଏନ୍ଏସିରୁ ବିଜେପିରେ ପୂର୍ବତନ କାଉନସିଲର ପ୍ରଣତି ମାଥା, ପୂର୍ବତନ କାଉନସିଲର ରବି ପ୍ରଧାନ, ୱାର୍ଡ ସଭାପତି ବିଶ୍ୱନାଥ ଦଳେଙ୍କ ସମେତ ଅନେକ ନେତା ଯୋଗ ଦେଇଛନ୍ତି। ଏମାନଙ୍କ ନେତୃତ୍ୱରେ ବିଜେଡ଼ିର ସଂଗଠନ ଆହୁରି ମଜବୁତ ଏବଂ ସଶକ୍ତ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିଜେପି କର୍ମୀ ଏବଂ କର୍ମକର୍ତ୍ତା ବିଜେପି ଦଳରୁ ଇସ୍ତଫା ଦେଇ ବିଜେଡ଼ିରେ ଯୋଗ ଦେଉଛନ୍ତି, ସେଥିପାଇଁ ଏହି ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ବିଜେଡ଼ିରେ ସାମିଲ ହେଲେ ଏକାଧିକ ବିଜେପି କର୍ମୀ। ବିଜେଡ଼ିର ନୀତି ଏବଂ ଆଦର୍ଶ ଏବଂ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଏମାନେ ବିଜେପିରେ ସାମିଲ ହୋଇଛନ୍ତି। ବାଣପୁର ଏନ୍ଏସିରୁ ବିଜେପିରେ ପୂର୍ବତନ କାଉନସିଲର ପ୍ରଣତି ମାଥା, ପୂର୍ବତନ କାଉନସିଲର ରବି ପ୍ରଧାନ, ୱାର୍ଡ ସଭାପତି ବିଶ୍ୱନାଥ ଦଳେଙ୍କ ସମେତ ଅନେକ ନେତା ଯୋଗ ଦେଇଛନ୍ତି। ଏମାନଙ୍କ ନେତୃତ୍ୱରେ ବିଜେଡ଼ିର ସଂଗଠନ ଆହୁରି ମଜବୁତ ଏବଂ ସଶକ୍ତ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିଜେପି କର୍ମୀ ଏବଂ କର୍ମକର୍ତ୍ତା ବିଜେପି ଦଳରୁ ଇସ୍ତଫା ଦେଇ ବିଜେଡ଼ିରେ ଯୋଗ ଦେଉଛନ୍ତି, ସେଥିପାଇଁ ଏହି ମିଶ୍ରଣ ପର୍ବର ଆୟୋଜନ କରାଯାଇଛି।